କ'ଣ ସତରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପୂର୍ବତନ ମେଗା ଧାରାବାହିକ ଝିଲ୍ଲିର ଟିଙ୍ଗା ବାବୁ ଏବଂ ଝିଲ୍ଲି ରାଣୀ, ଅର୍ଥାତ୍ ଅମର ଚିଞ୍ଚୁଆନି ଏବଂ ନିକିତା ମିଶ୍ର, ଯିଏକି ବର୍ତ୍ତମାନ ଆଦିତ୍ୟ ଅର୍ଥାତ୍ ମୋ ସିନ୍ଦୁରର ଅଧିକାରର ସିରିଏଲରେ କାମ କରୁଛନ୍ତି as a lead? So hello guys, କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ରହିବା ମଧ୍ୟ ଦରକାର। ତ ଆପଣମାନଙ୍କର ଏହି ପ୍ରିୟ ଯୋଡ଼ି ଅମର ଏବଂ ନିକିତାଙ୍କ ବିଷୟରେ ବିବାହ ସମ୍ବନ୍ଧୀୟ ଯଦି କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେ ନାହିଁ, ଫଳରେ ମୋତେ କମେଣ୍ଟରେ ଗାଳି କରିବେ। ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ତରଙ୍ଗରେ 9ଟାରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ସେଥିରେ ଅମର ଏଜ୍ ଆଦିତ୍ୟ ହିସାବରେ କ୍ୟାରେକ୍ଟର ଚରିତ୍ରଟି ନିଭାଉଛନ୍ତି। କିନ୍ତୁ ସେ 2020ରେ ନିକିତାଙ୍କ ସହ ପୂର୍ବତନ ହିଟ୍ ମେଗା ଧାରାବାହିକ ଝିଲ୍ଲିରେ ଟିଙ୍ଗା ବାବୁ ଅର୍ଥାତ୍ ସିଡ୍ ହିସାବରେ ସିଡ୍ ଚରିତ୍ରଟି ନିଭାଉଥିଲେ। ତ ସେଥିରେ ସେଇ ଝିଲ୍ଲି ମେଗା ଧାରାବାହିକରେ ଦୁଇ ଜଣଙ୍କର କ୍ଲୋଜନେସ୍ ଅଧିକ ବଢ଼ିଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଥିଲା। ତ ସମସ୍ତଙ୍କର ପ୍ରଶ୍ନ କି ସେମାନେ କେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି? ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ଏଇ ଭିଡ଼ିଓରେ ପୁରା ନିଶ୍ଚୟ ଜଣେଇବି। କିନ୍ତୁ ହଁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ସିନା ଜାଣିପାରିବେ, ନହେଲେ କେମିତି ଜାଣିବେ? ତ ଅମର ଏବଂ ନିକିତା ତ ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖିକି ଆପଣମାନେ ନିହାତି ବୁଝି ସାରିଥିବେ କି ସେମାନେ ବର୍ତ୍ତମାନ ରିଲେସନସିପ୍ରେ ଅଛନ୍ତି। ତ ଆପଣମାନଙ୍କୁ ସେଇ ଯୋଡ଼ିଟି କେମିତି ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି, କିନ୍ତୁ ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉନାହାନ୍ତି, କାରଣ ସେମାନେ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମାତ୍ର ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ନିଶ୍ଚୟ। ତ ମୁଁ ଆପଣମାନଙ୍କ ସମସ୍ତଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି କି ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉନାହାନ୍ତି। ସେମାନେ 2-3 ବର୍ଷ ଟାଇମ୍ ନେବାକୁ ଚାହୁଁଛନ୍ତି, କାରଣ ସେମାନେ ଗୋଟେ ଇଣ୍ଟରଭ୍ୟୁରେ ଅଲରେଡ଼ି କ୍ଲାରିଫାଏ କରିସାରିଛନ୍ତି କି ସେମାନେ ବର୍ତ୍ତମାନ ତାଙ୍କର ନିଜ ନିଜର କ୍ୟାରିୟର ଉପରେ ଅଧିକ ଫୋକସ୍ ଦେବେ, ବିବାହ କଥା ପରେ ଭାବିବେ। ତ ଆପଣମାନଙ୍କୁ ଏହି ଯୋଡ଼ିଟି ପର୍ସନାଲି କେମିତି ଲାଗେ? ଆପଣମାନେ କ'ଣ ଚାହୁଁଛନ୍ତି ସେମାନଙ୍କୁ ପୁଣି ଥରେ ଏକାଠି କୌଣସି ସିରିଏଲ୍ କିମ୍ବା ଫିଲ୍ମରେ ଦେଖିବାକୁ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତ ଏଇ ଯୋଡ଼ିଟି କେମିତି ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thank you guys, love you all, tata, bye bye.